ଏହି ଭିଡ଼ିଓରେ ମଣିଷ ଶରୀରର ବିଭିନ୍ନ ଅଙ୍ଗର ନାମ ଓଡ଼ିଆରେ ଏବଂ ଇଂରାଜୀରେ ପଢ଼ି ଶିଖିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଣ୍ଡ ହେଡ୍, ହାତ ହ୍ୟାଣ୍ଡ, ଗୋଡ଼ ଲେଗ୍, ଆଖି ଆଇ, ନାକ ନୋଜ୍, କାନ ଇୟର୍, ପାଟି ମାଉଥ୍, ଓଠ ଲିପ୍, ଦାନ୍ତ ଟିଥ୍, ଆଙ୍ଗୁଠି ଫିଙ୍ଗର, ପେଟ ବେଲି, କେଶ ହେୟାର, ଛାତି ଚେଷ୍ଟ, କାନ୍ଧ ଶୋଲ୍ଡର, କହୁଣି ଏଲ୍ବୋ, ବେକ ନେକ୍, ପାଦ ଫୁଟ୍, ନଖ ନେଲ୍, ପାଦ ଆଙ୍ଗୁଠି ଟୋଚ୍, ଆଣ୍ଠୁ ନି, ମୁହଁ ଫେସ୍, ଜିଭ ଟଙ୍ଗ, ଶରୀର ବଡି, ବାହୁ ଆର୍ମ, ମଣିବନ୍ଧ ରିଷ୍ଟ, କପାଳ ଫୋରହେଡ୍, ମୁଠା ଫିଷ୍ଟ, ଗୋଇଠି ହିଲ୍, ପିଠି ବ୍ୟାକ୍, ପାପୁଲି ପାମ୍, ଜଙ୍ଘ ଥାଇ। ଯଦି ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।